ବ୍ରହ୍ମନାଥ। ଓମ୍ ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତି। ପିଲାମାନେ, ସମସ୍ତଙ୍କୁ ନମସ୍କାର। ମୁଁ ଆଶା କରୁଛି ଅର୍ଦ୍ଧବାର୍ଷିକ ପରୀକ୍ଷା ସମସ୍ତଙ୍କର ଭଲ ହେଇଥିବ। ଆମେ ପୁଣି ଆଉ ଥରେ ସେକେଣ୍ଡ ସେମିଷ୍ଟରର ଆଜିର କାଳାଂଶକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସମୟ ଆଉ ବିଳମ୍ବ ନ କରିକିରି ସିଧାସଳଖ ଗୋଟେ ପ୍ରଶ୍ନ। ଆପଣଙ୍କ ସ୍କ୍ରିନ୍ ସମ୍ମୁଖରେ ଯେଉଁ ଜିନିଷଟି ଅଛି, ତାକୁ କ'ଣ କୁହାଯାଏ? ଭେରି ଗୁଡ୍, ଶୁଣନା ପିଲା, ତାକୁ କୁହାଯାଏ ଆମର ଜାତୀୟ ପତାକା ବା ଯାହାକୁ ଆମେ ଇଂରାଜୀରେ କହୁ ଟ୍ରାଇ କଲର୍ ବା ତ୍ରିରଙ୍ଗା, ଅର୍ଥାତ୍ ତିନି ରଙ୍ଗର ସମାହାରରେ ଗଠିତ। ତା ଉପରେ ଆଧାରିତ ଆଜି ଗୋଟେ କବିତା ପଢ଼ିବା, ଯାହା ନାଁ ହେଉଛି ଜାତୀୟ ପତାକା ଏବଂ ଯାହାର ରଚୟିତା ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ପଣ୍ଡିତ ଗୋଦାବରୀଶ ମିଶ୍ର କିଏ ପିଲାମାନେ? ନା, ଗୋପବନ୍ଧୁଙ୍କ ଶିଷ୍ୟ ଥିଲେ ମଧ୍ୟ ଯେଉଁ ସତ୍ୟବାଦୀ ଯୁଗର ପଞ୍ଚସଖା ଥିଲେ, ପାଞ୍ଚ ଜଣ ମୁଖ୍ୟ ପୁରୋଧା, ତାଙ୍କ ମଧ୍ୟରୁ ଅନ୍ୟତମ ଥିଲେ ଗୋଦାବରୀଶ ମିଶ୍ର। ଅବିଭକ୍ତ ପୁରୀ ଜିଲ୍ଲା, ଅର୍ଥାତ୍ ସେ ସମୟରେ ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ସବୁ ବିଭକ୍ତ ହୋଇନଥିଲା। ଅବିଭକ୍ତ ପୁରୀ ଜିଲ୍ଲା ଏବଂ ଆଧୁନିକ ଖୋର୍ଦ୍ଧା ଜିଲ୍ଲା ପ୍ରସିଦ୍ଧ ଭଗବତୀଙ୍କର ପୀଠ ଯେଉଁ ଅଛି ବାଣପୁର, ସେ ବାଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଗୋଦାବରୀଶ ମିଶ୍ର 1886 ମସିହାରେ ଏବଂ ତାଙ୍କର ମହାପ୍ରୟାଣ ଥିଲା 1956 ମସିହାରେ, ଅର୍ଥାତ୍ ସ୍ୱାଧୀନତା ପରବର୍ତ୍ତୀ ସମୟରେ ମୃତ୍ୟୁବରଣ କରିଥିଲେ। ଜଣେ ଦକ୍ଷ ଶିକ୍ଷକ ଥିଲେ, ଜଣେ ଉପନ୍ୟାସିକ ଥିଲେ, ଜଣେ ନାଟ୍ୟକାର ଥିଲେ, ଜଣେ କବି ଥିଲେ, ଏକାଧାରରେ ବହୁଳ ପ୍ରତିଭାର ଅଧିକାରୀ ଥିଲେ ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ର ଏମିତି ଅନେକ କାବ୍ୟ କବିତା ସବୁ ରଚନା କରିଛନ୍ତି। କିଶଳୟ, ଅର୍ଦ୍ଧଶତାବ୍ଦୀର ଓଡ଼ିଶା, ତହିଁରେ ମୋର ସ୍ଥାନ, ମୁକୁନ୍ଦ ଦେବ ଓ ପୁରୁଷୋତ୍ତମ ଦେବ। କିନ୍ତୁ ପିଲାମାନେ, ଗୋଦାବରୀଶ ମିଶ୍ରଙ୍କୁ ଓଡ଼ିଆ ସାହିତ୍ୟ ଜଗତରୁ ଗୋଟେ ପୁରସ୍କାର ମିଳିଥିଲା। ସେ ହେଉଛି ତାଙ୍କର ଆତ୍ମଜୀବନୀ ପୁସ୍ତକ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ। ଏଥିପାଇଁ ଓଡ଼ିଶା ଯେଉଁ ସାହିତ୍ୟ ଏକାଡେମୀ ଅଛି, ସେ ଏକାଡେମୀ ତରଫରୁ ତାଙ୍କୁ ପୁରସ୍କୃତ କରାଯାଇଥିଲା। ଅତି ଉଚ୍ଚକୋଟୀର ରଚନା ଥିଲା ଗୋଦାବରୀଶ ମିଶ୍ରଙ୍କର। ବର୍ତ୍ତମାନ ଆମେ ଯିବା କବିତାର ପୃଷ୍ଠଭୂମି ଭିତରକୁ। ଦେଖନ୍ତୁ, ଆପଣଙ୍କର ସ୍କ୍ରିନ୍ ସମ୍ମୁଖରେ ଯେଉଁ ଜାତୀୟ ପତାକା ଅଛି, ସେ ଜାତୀୟ ପତାକାର ଉପରି ଭାଗ ହେଉଛି କମଳା ରଙ୍ଗ ବା ତାକୁ ଆମେ କହୁ ନାରଙ୍ଗୀ ରଙ୍ଗ। ଆଚ୍ଛା ପିଲାମାନେ, ନାରଙ୍ଗୀ ରଙ୍ଗ, ତାପରେ ମଧ୍ୟ ଭାଗରେ ଅଛି ଶ୍ୱେତ ବା ଯାହାକୁ ଆମେ କହୁ ଧଳା, ଧବଳ। ତଳେ ଅଛି ସବୁଜ ରଙ୍ଗ। ପିଲାମାନେ, ଚିନ୍ତା କରନ୍ତୁ, ଏ ତିନୋଟି ରଙ୍ଗକୁ କ'ଣ ପାଇଁ ସ୍ଥାନ ଦିଆଯାଇଥିଲା ତିରଙ୍ଗା ପତାକା ଭିତରେ? ଭାରତର ସ୍ୱାଧୀନତା ପୂର୍ବରୁ 1901 ମସିହାରୁ ହିଁ ଜାତୀୟ ପତାକାର ପରିକଳ୍ପନା କରାଯାଇଥିଲା। କେବେ ଜାତୀୟ ପତାକାର ରଙ୍ଗ ପରିବର୍ତ୍ତନ ଥିଲା, କେତେବେଳେ ଜାତୀୟ ପତାକାରେ ସପ୍ତର୍ଷି ମଣ୍ଡଳର ଚିତ୍ର ଥିଲା, କେତେବେଳେ ଜାତୀୟ ପତାକାରେ ସ୍ୱାଧୀନତାର ଚିହ୍ନ ଅରଟକୁ ସ୍ଥାନିତ କରାଯାଇଥିଲା, ତ କେତେବେଳେ ଜାତୀୟ ପତାକା ପୁଣି ଅଲଗା ରଙ୍ଗରେ ୟୁନିୟନ ଜ୍ୟାକ୍ରେ ବିଭକ୍ତ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଠିକ୍ 1947 ମସିହା ଜୁଲାଇ ମାସ 26 ତାରିଖ ଦିନ ଆମେ ଯେଉଁ ଜାତୀୟ ପତାକାର ପୂର୍ଣ୍ଣ ସ୍ୱରୂପ ଦେଖୁଛେ, ତାକୁ ନିର୍ମାଣ କରାଯାଇଥିଲା ଏବଂ ତାକୁ ନିର୍ମାଣ କରିଥିଲେ ଆନ୍ଧ୍ରପ୍ରଦେଶର ଜଣେ ଚାଷୀ ଏବଂ ସ୍ୱାଧୀନତା ସଂଗ୍ରାମୀ। ତାଙ୍କ ନାଁ ହେଉଛି ପିଙ୍ଗାଲି ଭେଙ୍କେୟା। ପୁଣି କହି ରଖୁଛି, ତାଙ୍କ ନାଁ ହେଉଛି ପିଙ୍ଗାଲି ଭେଙ୍କେୟା। ସେ ପିଙ୍ଗାଲି ଭେଙ୍କେୟାଙ୍କୁ, ଆନ୍ଧ୍ରପ୍ରଦେଶର ଜଣେ ଯୁବକଙ୍କୁ ଦାୟିତ୍ୱ ଦିଆଯାଇଥିଲା ଜାତୀୟ ପତାକା ପରିକଳ୍ପନାର ଏବଂ ତାକୁ ତିନୋଟି ରଙ୍ଗରେ ସ୍ଥାନିତ କରାଯାଇଥିଲା। ଗୋଟିଏ ହେଉଛି ନାରଙ୍ଗୀ ରଙ୍ଗ। ଏ ନାରଙ୍ଗୀ ରଙ୍ଗ କି ପ୍ରକାର ସୂଚନା ଦିଏ? ଶୌର୍ଯ୍ୟ, ବୀରତ୍ୱ, ତ୍ୟାଗ, ଆତ୍ମବଳିଦାନ, ଏ ସବୁର ରଙ୍ଗ ହେଉଛି ନାରଙ୍ଗୀ। ଆପଣମାନେ ରାମାୟଣ ଧାରାବାହିକ ଦେଖିଲେ, ଯେତେବେଳେ ରାମ ସମଗ୍ର ରାଜ୍ୟକୁ ତ୍ୟାଗ କରି ବଣକୁ ଯାଉଥିଲେ, କୋଉ ରଙ୍ଗର ପୋଷାକ ପିନ୍ଧିଥିଲେ? ଠିକ୍ କଥା, ନାରଙ୍ଗୀ ରଙ୍ଗର ପୋଷାକ ପିନ୍ଧିଥିଲେ। ଠିକ୍ ନାରଙ୍ଗୀ। ଯେତେବେଳେ ଛତ୍ରପତି ଶିବାଜୀ ଯୁଦ୍ଧ କରିବା ନିମନ୍ତେ ଯାଉଥିଲେ ବୀରତ୍ୱର ସହିତ, ସେତେବେଳେ କେଉଁ ପ୍ରକାର ପତାକା ତାଙ୍କ ହାତରେ ଥିଲା? ନାରଙ୍ଗୀ। ତେଣୁ ଏ ନାରଙ୍ଗୀ ରଙ୍ଗ ହେଉଛି ଶୌର୍ଯ୍ୟ, ବୀର୍ଯ୍ୟ, ବୀରତ୍ୱ, ତ୍ୟାଗ, ଆତ୍ମବଳିଦାନର ପ୍ରତୀକ। ତେଣୁ ଆକୁ ସ୍ଥାନିତ କରାଗଲା ସର୍ବୋର୍ଦ୍ଧରେ। ପରବର୍ତ୍ତୀ ସମୟରେ ମଧ୍ୟଭାଗରେ ଦିଆଗଲା ଧଳା। ଆମେ ଜାଣିଛେ ଯେ ଆମେ ମନ୍ଦିର ଯାଉ କିମ୍ବା ଯେକୌଣସି ପବିତ୍ର କାର୍ଯ୍ୟ କଲାବେଳେ ଆମେ ସମସ୍ତେ ଧଳା ପୋଷାକ ପିନ୍ଧୁ। ପିଲାମାନେ, ଧଳା ହେଉଛି ଶାନ୍ତି, ମୈତ୍ରୀ ଆଉ ପ୍ରୀତିର ରଙ୍ଗ। ଦେଖିଥିବେ, ଯେତେବେଳେ କୌଣସି ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା କରାଯାଏ, ଧଳା ପାରାକୁ ଆକାଶରେ ଉଡ଼ାଯାଏ। ତାର ଅର୍ଥ ହେଉଛି ଶାନ୍ତି, ମୈତ୍ରୀ ଆଉ ପ୍ରୀତି ସ୍ଥାପନ କରିବା ହେଉଛି ଧଳା ରଙ୍ଗ। ସର୍ବଶେଷରେ ତଳେ ସ୍ଥାନିତ କରାଗଲା ସବୁଜ ରଙ୍ଗ। ଆପଣମାନେ ଜାଣିଛନ୍ତି ଯେ ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ ଏବଂ ଏ ଯେଉଁ କୃଷିର ଶସ୍ୟ ଶ୍ୟାମଳା ଧରଣୀକୁ କରିବା ନିମନ୍ତେ ତା ରଙ୍ଗ ହେଉଛି ସବୁଜ ରଙ୍ଗ। ତେଣୁ ସମୃଦ୍ଧିର ପ୍ରତୀକ ହେଉଛି ସବୁଜ ରଙ୍ଗ। ଏବଂ ମଧ୍ୟ ଭାଗରେ ଚିତ୍ରିତ କଲେ ଅଶୋକ ଚକ୍ର। ଏଇ ଯେଉଁ ଅଶୋକଙ୍କର ଚକ୍ର ଅଛି, ଏ ଅଶୋକଙ୍କର ଚକ୍ର କେଉଁ ସ୍ଥାନରୁ ଅଣାଯାଇଛି ନା, ଯେତେବେଳେ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲେ, ତାଙ୍କ ହାତରୁ ସ୍ୱତଃ ଖଡ଼ଗ ଖସି ଯାଇଥିଲା ଏବଂ ଚଣ୍ଡାଳ ଅଶୋକରୁ ପରିବର୍ତ୍ତନ ହେଲେ ଧାର୍ମିକ ଅଶୋକରେ। ସେତେବେଳେ ବୌଦ୍ଧ ଧର୍ମକୁ ଗ୍ରହଣ କଲେ, ବୁଦ୍ଧଙ୍କର ନୀତିକୁ ଅନୁସରଣ କଲେ। ଅହିଂସା ପରମୋ ଧର୍ମ, ଏଇ ନୀତି ଦ୍ୱାରା ପ୍ରଭାବିତ ହୋଇ ଯେଉଁ ସାରନାଥରେ ପ୍ରତିଷ୍ଠା କରାଯାଇଥିଲା ଅଶୋକ ସ୍ତମ୍ଭ, ସେ ଅଶୋକ ସ୍ତମ୍ଭ ଭିତରେ କେତୋଟି ସିଂହ ଅଛନ୍ତି ଆପଣମାନେ ଜାଣିଛନ୍ତି? ଚାରୋଟି ସିଂହ ଅଛନ୍ତି। ଗୋଟେ ସିଂହ ଲୁକାୟିତ ଅବସ୍ଥାରେ ଅଛି। ୟାର ଅର୍ଥ ହେଉଛି ଆମେ ସମସ୍ତେ ସିଂହ ହେଲେ ମଧ୍ୟ, ଆମ ଭିତରେ ବଳ, ତ୍ୟାଗ, ଶକ୍ତି ଥିଲେ ମଧ୍ୟ ଆମେ ସମସ୍ତେ ଧୀର, ସ୍ଥିର, ଶାନ୍ତ, ଶିଷ୍ଟ। କାରଣ ଭାରତ ତ୍ୟାଗର ଭୂମି, ଭୋଗର ଭୂମି ନୁହଁ। ତେଣୁ ସିଂହ ହେଲେ ମଧ୍ୟ ଆମେ ସମସ୍ତେ ସାଇଲେନ୍ସ, ଆମେ ସମସ୍ତେ ସ୍ଥିର, ଆମେ ସମସ୍ତେ ସ୍ଥାଣୁ। ଆମେ ଅନ୍ୟକୁ କେବେ ହେଲେ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁନା। ଏବଂ ତଳେ ଦେଖିଥିବେ ଗୋଟେ ବଳଦର ଚିତ୍ର ଅଛି, ନାଇଁ? ଆଉ ଗୋଟେ ଘୋଡ଼ାର ଚିତ୍ର ଅଛି। ଘୋଡ଼ା ହେଉଛି ବେଗର ପ୍ରତୀକ ଆଉ ଷଣ୍ଢ ଯେ ଆମେ ଯାହାକୁ ଆମେ ବୃଷଭ ବୋଲି କହୁ, ସେ ହେଉଛି ଶକ୍ତିର ପ୍ରତୀକ। ଏବଂ ମଧ୍ୟଭାଗରେ ଅଛି ଚକ୍ର, ଯାହାକୁ କୁହାଯାଏ ଅଶୋକ ଚକ୍ର ବା ଧର୍ମଚକ୍ର। ସେଥିରେ 24ଟି ଅର ଅଛି ଗାଁ। ଏ 24ଟି ଅର କ'ଣ ସୂଚନା ଦିଏ ନା, ଦିନ ରାତି ମିଶି 24 ଘଣ୍ଟା ଅହରହ ପରିଶ୍ରମ କର, ଦେଶକୁ ସମୃଦ୍ଧି ପଥରେ ନେଇଯାଅ, ରାଷ୍ଟ୍ରର ଉନ୍ନତିରେ କାର୍ଯ୍ୟ କର। ଏ ଶିକ୍ଷା ଦିଏ ଆମକୁ ଅଶୋକ ଚକ୍ର। ପିଲାମାନେ, ଇଏ ତ ଥିଲା ଜାତୀୟ ପତାକାର ଆମର ଇତିବୃତ୍ତ। ନାରଙ୍ଗୀ ରଙ୍ଗ, ଧଳା ରଙ୍ଗ, ସବୁଜ ରଙ୍ଗ ଏବଂ ଅଶୋକ ଚକ୍ର କ'ଣ ପାଇଁ ସ୍ଥାନିତ କରାଯାଇଥିଲା ଜାତୀୟ ପତାକାରେ ଏବଂ ଜାତୀୟ ପତାକା କିଭଳି ଭାବରେ ଉଡ଼ାଯିବ, କେତେବେଳେ ଉଡ଼ାଯିବ, କେତେବେଳେ ଅର୍ଦ୍ଧନମିତ କରାଯିବ, କେତେବେଳେ ତାକୁ ତଳକୁ ଓହ୍ଲାଇ ଦିଆଯିବ, ଏ ପ୍ରକାର ଆମର ସମ୍ବିଧାନରେ ବିଭିନ୍ନ ପ୍ରକାର ସବୁ ନିୟମ ମଧ୍ୟ ଉଲ୍ଲେଖ ଅଛି। ତେଣୁ ୟା ବିଷୟରେ ଆଉ ଅଧିକ ଆଲୋଚନା କରିବା ନାହିଁ। ବର୍ତ୍ତମାନ ଆମେ କବିତାର ପୃଷ୍ଠଭୂମି ଭିତରକୁ ଯିବା। କବିତାର ପୃଷ୍ଠଭୂମିରେ ଗୋଦାବରୀଶ ମିଶ୍ର ରଚନା କରିଛନ୍ତି ଜାତୀୟ ପତାକା। ଜାତୀୟ ପତାକା ରଚନା କରିବାର ମୁଖ୍ୟ କାରଣ ହେଉଛି ସୌନ୍ଦର୍ଯ୍ୟ ଚେତନା ଆଉ ଜାତୀୟତା ଭାବ। ସୌନ୍ଦର୍ଯ୍ୟ ଚେତନା କ'ଣ ନା, ତିନି ରଙ୍ଗର ସମାହାରରେ ଯେତେବେଳେ ଆକାଶରେ ପବନରେ ଫରଫର ନାଦ କରି ଉଡ଼େ, ମନ ଭିତରେ ଏକ ଅଦ୍ଭୁତ ଉନ୍ମାଦନା ଜାଗ୍ରତ ହୁଏ, ଏକ ଆନନ୍ଦ ସୃଷ୍ଟି ହୁଏ। ଆମେ ଯେ ଭାରତ, ମୁଁ ଯେ ସ୍ୱତନ୍ତ୍ର, ମୋ ଦେଶ ଯେ ସ୍ୱାଧୀନ, ଏ ପ୍ରକାର ଚିନ୍ତାଧାରା ଆମ ମନ ଭିତରେ ଜାଗ୍ରତ ହୁଏ। ପିଲାମାନେ, ଏହି ଯେଉଁ ଜାତୀୟତାର ପ୍ରତୀକ ଅଛି ଜାତୀୟ ପତାକା, ସେ ହେଉଛି ଆମ ରାଷ୍ଟ୍ରର ପ୍ରତୀକ, ଆମ ଆତ୍ମସମ୍ମାନର ପ୍ରତୀକ, ଆମର ପ୍ରତୀକ। ଆମ ଦେଶ, ଆମ ଜାତିକୁ ଆମେ କେବଳ ଗୋଟିଏ ମାର୍ଗରେ ଚିହ୍ନିଥାଉ, ସେ ହେଉଛି ଆମ ଜାତୀୟ ପତାକା। ଆମେ କବିତାର ପୃଷ୍ଠଭୂମି ଭିତରକୁ ଯିବା। ମୁଁ ପୁଣି ଥରେ କହି ରଖୁଛି, ଯେଉଁ ଗୋଦାବରୀଶ ମିଶ୍ରଙ୍କର ଜାତୀୟ ପତାକା ରଚନା କରିବାର ମୁଖ୍ୟ ଲକ୍ଷ୍ୟ, ଉଦ୍ଦେଶ୍ୟ ହେଲା ଜାତୀୟତା ଭାବ ଜାଗ୍ରତ କରିବା ଏବଂ ସୌନ୍ଦର୍ଯ୍ୟ ଚେତନା ପ୍ରତି ଆକୃଷ୍ଟ କରାଇବା। ପିଲାମାନେ, ଆମେ ସମସ୍ତେ ମିଳିମିଶିକିରି କବିତାଟାକୁ ଆବୃତ୍ତି କରିବା। ଏହି ଯେ ଆମର ଜାତୀୟ ପତାକା, ଉଡ଼େ ଫର ଫର ପବନ ସୁଏ। ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ। କନା ଛେକା ଖଣ୍ଡେ କେବଳ ନୁହେଁ, ଏ ପତାକା ତଳେ 30 ବରଷ ହୋଇଛନ୍ତି ଜାତି ସୈନି ରୁଣ୍ଡ। ଜାତୀୟ ସମରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ତହୁଁ ସ୍ୱାଧୀନତା ଆସିଛି ରାଇଜେ, ଯାଇଛନ୍ତି ଚାଲି ବିଦେଶୀ ରାଜା। ଛାର କନା ଖଣ୍ଡେ ନମଣ ଏହାକୁ, ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା। ସ୍ଥଳେ ଉଡ଼ାଇଲେ ପଦାତିକ ସେନା, ଉଡ଼ିବ କାଗରେ ସମର ପୋତେ। ବ୍ୟୋମେ ଯୁଦ୍ଧ ବ୍ୟୋମ ଯାନେ ଏ ଶୋଭିବ, ବାଟ କାଟିଯିବ ସମୀର ସ୍ରୋତେ। ପିଲାମାନେ, ଅନ୍ୟାନ୍ୟ ଦିନମାନଙ୍କରେ ଆମେ କବିତାର ଆଉ କିଛି ଅଂଶ ପଢ଼ିବା। ଆଜି ଅଳ୍ପ ଅଂଶ ବିଷୟରେ ଆମେ ଆଲୋଚନା କରିବା। ଏହି ଯେ ଆମର ଜାତୀୟ ପତାକା ଉଡ଼େ ଫର ଫର ପବନ ସୁଏ। ଚିନ୍ତା କରନ୍ତୁ, ଏ ଯେଉଁ ଆମର ଜାତୀୟ ପତାକା ଅଛି, ଇଏ ଯେତେବେଳେ ନୀଳ ଆକାଶର ପବନ ସ୍ରୋତରେ ଫରଫର ନାଦ କରି ଉଡ଼େ, ସେତେବେଳେ ଆମ ମନ ଭିତରେ ଏକ ନୂତନ ନୂତନ ଉନ୍ମାଦନା ଜାଗ୍ରତ ହୁଏ। ଏହି ଯେ ଆମର ଜାତୀୟ ପତାକା ଉଡ଼େ ଫର ଫର ପବନ ସୁଏ, ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ। ପିଲାମାନେ, ଅମୂଲ୍ୟ, ଏଇ ଯୋଉ ଆସିଲା ଆପଣଙ୍କର ଶବ୍ଦ ଅମୂଲ୍ୟ, ଅମୂଲ୍ୟର ଅର୍ଥ କ'ଣ? ଅମୂଲ୍ୟର ଅର୍ଥ ଯାହାର ମୂଲ ନାହିଁ, ନାହିଁ, ଯାହାର ମୂଲ୍ୟ ନାହିଁ ନୁହେଁ, ଯାହା କ'ଣ କହିଲେ ଦେଖିବା। ଅମୂଲ୍ୟର ଅର୍ଥ ଯାହାର ମୂଲ୍ୟର କଳନା କରି ହୁଏ ନାହିଁ। ଜାତୀୟ ପତାକାକୁ କିଏ କିଣିପାରେ କି? ତାର ସ୍ୱାଭିମାନକୁ କିଏ କିଣିପାରେ? ତେଣୁ ସିଏ ହେଉଛି ଅମୂଲ୍ୟ ସମ୍ପଦ। ତାର ମୂଲ୍ୟର ଆମେ କଳନା ମଧ୍ୟ କରିପାରିବା ନାହିଁ। ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। କନା ଛେକା, ଏ ଯୋଉ ନୂତନ ଶବ୍ଦ ଆସିଲା ଛେକା, ପିଲାମାନେ, ଛେକାର ଅର୍ଥ ହେଉଛି ଅଦରକାରୀ କନା। ଆମେ ଯେଉଁ କନାରେ ଘର ପୋଛିବା କାମ କରୁ, ସେ ହେଉଛି ଅଦରକାରୀ କନା ବୋଲି ତାକୁ ଆମେ କହିଥାଉ। ତାକୁ କୁହାଯାଏ ଛେକା। କନା ଛେକା ଖଣ୍ଡେ କେବଳ ନୁହେଁ, ଏ ପତାକା ତଳେ 30 ବରଷ ହୋଇଛନ୍ତି ଜାତି ସୈନ୍ୟ ରୁଣ୍ଡ। ଯେତେବେଳେ ଗାନ୍ଧିଜୀଙ୍କର ଉଦ୍ବୋଧନରେ ସମଗ୍ର ଭାରତବର୍ଷ ସ୍ୱାଧୀନତା ସଂଗ୍ରାମ କରିବା ନିମନ୍ତେ ଆଗେଇ ଆସିଲେ, ସେତେବେଳେ ଏହି ଜାତୀୟ ପତାକା ତଳେ ସୈନ୍ୟବାହିନୀ 30 ବର୍ଷ କାଳ ଏକତ୍ରିତ ହୋଇ, ରୁଣ୍ଡ ହୋଇ ପ୍ରତିଜ୍ଞା କରିଥିଲେ ଭାରତବର୍ଷକୁ ପୂର୍ଣ୍ଣ ସ୍ୱରାଜ୍ୟ କରାଇବା ପାଇଁ। ତେଣୁ କୁହାଯାଇଛି, ଏ ପତାକା ତଳେ 30 ବର୍ଷ ହୋଇଛନ୍ତି ଜାତି ସୈନ୍ୟ ରୁଣ୍ଡ ଜାତୀୟ ସମରେ। ଜାତୀୟ ସମର କ'ଣ ନା, ସମରର ଅର୍ଥ ହେଉଛି ଯୁଦ୍ଧ। ଜାତୀୟ ସମର କ'ଣ ନା, ଜାତୀୟ ସମରର ଅର୍ଥ ହେଉଛି ସ୍ୱାଧୀନତା ସଂଗ୍ରାମ। ଜାତୀୟ ସମରେ ଶତ ଶତ ବୀର, ଶହ ଶହ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ଅର୍ଥାତ୍ ନିଜ ଜୀବନକୁ ମଧ୍ୟ ବାଜି ଲଗେଇ ଦେଇଛନ୍ତି ସେମାନେ ଦେଶର ସ୍ୱାଧୀନତା ନିମନ୍ତେ। ଜାତୀୟ ସମରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ଚିନ୍ତା କଲେ, ଶହୀଦ ଭଗତ ସିଂ ହସି ହସି ଫାଶୀ ଖୁଣ୍ଟରେ ଚଢ଼ିଗଲେ। ଚନ୍ଦ୍ରଶେଖର ଆଜାଦ ଗୁଳି ଖାଇଲେ। ବାଜି ରାଉତ ବାଳୁତ ପିଲା, ସେ କିଛି ଜାଣିନଥିଲା, ସଂସାରକୁ ଦେଖିନଥିଲା, କିନ୍ତୁ ଇଂରେଜମାନଙ୍କ ବିରୁଦ୍ଧରେ ଯାଇକି ଗୁଳି ଖାଇଥିଲା। ତାର ଅର୍ଥ ସମଗ୍ର ଭାରତବର୍ଷ ସ୍ୱାଧୀନତା ହାସଲ ପାଇଁ ଅହରହ ସଂଗ୍ରାମ ଚଳାଇଥିଲେ। ଏହି ପତାକା ଥିଲା ସେମାନଙ୍କ ସ୍ୱାଧୀନତାର ପ୍ରତିଜ୍ଞାର ମୂକସାକ୍ଷୀ। ତେଣୁ ଏହି ପତାକାକୁ ସେମାନେ ମୂକସାକ୍ଷୀ ଭାବରେ ଗ୍ରହଣ କରି ତା ତଳେ ଏକତ୍ରିତ ହୋଇଥିଲେ। ପିଲାମାନେ, ଜାତୀୟ ଚେତନା ସହିତ ଆଜିର କାଳାଂଶକୁ ଏଇଠି ରଖୁଛି। ପୁଣି ଆଉ ଥରେ ଆଗାମୀ କାଳାଂଶରେ ଆମେ ଜାତୀୟ ପତାକା ବିଷୟରେ ଅନ୍ୟାନ୍ୟ କିଛି ବିଷୟ ଜାଣିବା। ମୋର ଅନୁରୋଧ ଅଛି, ଆପଣମାନେ ମଧ୍ୟ ୟୁଟ୍ୟୁବକୁ ଯାଇ ଜାତୀୟ ପତାକାର ହିଷ୍ଟ୍ରି ବିଷୟରେ ଆପଣମାନେ ଦେଖନ୍ତୁ। ଅନେକ ତଥ୍ୟ ଆପଣମାନଙ୍କୁ ମିଳିବ। ଆଜି ପାଇଁ ଏତିକି ଥାଉ।